ଏବେ ନବୀନ ସରକାର ଆଣିଲେ ଓଡ଼ିଶାବାସୀଙ୍କ ପାଇଁ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ତୀର୍ଥଯାତ୍ରା ଯୋଜନା। ଏହି ଯୋଜନାରେ କ'ଣ ଲାଭ ମିଳିବ, କେଉଁମାନେ ଏଥିରେ ଆବେଦନ କରିପାରିବେ, କେବେଠାରୁ ଆବେଦନ ଆରମ୍ଭ ହେବ, କିଭଳି ହେବ, ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଓଡ଼ିଶା ସରକାରଙ୍କର ତୀର୍ଥଯାତ୍ରା ଯୋଜନା ନଭେମ୍ବର 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର ବରିଷ୍ଠ ଲୋକଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଗାମୀ ନଭେମ୍ବର 1ରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଦ୍ୱାରା ଓ ଚାହିଁଲେ ଅଫଲାଇନ୍ ଦ୍ୱାରା ବି ଆବେଦନ କରି ନେଇପାରିବେ। ଆଉ ଆବେଦନ କରିବା ପାଇଁ ଏକ ସ୍ୱତନ୍ତ୍ର ଅଫିସିଆଲ ୱେବସାଇଟ୍ ମଧ୍ୟ ଲଞ୍ଚ କରି ଦିଆଯାଇଛି, ଯେଉଁ ୱେବସାଇଟ୍ ହେଉଛି yatra.odisha.gov.in। ଆପଣ ଚାହିଁଲେ ଏ ୱେବସାଇଟ୍ରେ କ୍ଲିକ୍ କରି ଆବେଦନ ବି କରି ନେଇପାରିବେ, ଯାହାକି ଆବେଦନର ସମୟ ସୀମା ଯେମିତିକି ମୁଁ ଆପଣଙ୍କୁ ଜଣେଇଲି ନଭେମ୍ବର 1ରୁ ଆରମ୍ଭ ହୋଇକି ଶେଷ ତାରିଖ ଆପଣଙ୍କୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ରହୁଛି। ମାନେ ଟୋଟାଲ ଆପଣଙ୍କ ହାତରେ 10 ଦିନର ସମୟ ଅଛି। ଏହି 10 ଦିନ ମଧ୍ୟରେ ଆପଣ ଚାହିଁଲେ ଅନଲାଇନ୍ରେ ବି ଆବେଦନ କରି ନେଇପାରିବେ, ତା ସହିତ ଆପଣ ଚାହିଁଲେ ଅଫଲାଇନ୍ ଦ୍ୱାରା ବି ଆବେଦନ କରିପାରିବେ। ଅଫଲାଇନ୍ରେ ଆବେଦନ କରିବାକୁ ହେଲେ ଆବଶ୍ୟକ ଆବେଦନ ଫର୍ମକୁ ପୂରଣ କରି ବରିଷ୍ଠ ନାଗରିକ ଜଣଙ୍କୁ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ଯୋଗେ ପଠାଇବାକୁ ପଡ଼ିବ। ତାହେଲେ ଆପଣ ଚାହିଁଲେ ଅଫଲାଇନ୍ରେ ବି ଆବେଦନ କରି ନେଇପାରିବେ। ଅନଲାଇନ୍ରେ ଆବେଦନ କରିବା ପାଇଁ ହେଲେ yatra.odisha.gov.in ଆବେଦନ କରି ନେଇପାରିବେ, ତଥା ଅଫଲାଇନ୍ରେ କିଭଳି କରିବେ ତାହା ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିଙ୍କ ବୟସ 60 ବର୍ଷରୁ ଅଧିକ ଏବଂ 75 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ବ୍ୟକ୍ତି ଜଣକ ଓଡ଼ିଶାବାସୀ ବି ହୋଇଥିବା ନିହାତି ଆବଶ୍ୟକ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ 9ଟି ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେବା ପାଇଁ ରାଜ୍ୟ ସରକାର ବନ୍ଦୋବସ୍ତ କରିଛନ୍ତି।